ମୁଁ ଜନ୍ମେଜୟ ମହାପାତ୍ର ARCS ରାୟଗଡ଼ା ଅଛି। ଆମର ବିଶିକେଶନ ନେମାଲପୁରୀ କେସିଂପୁର ଚାଷୀ କିଛି ଦିନ ତଳେ ଏଠି ଧାନ ବିକିଥିଲେ। ତାଙ୍କ ପରିବାରରେ କିଛି ସମସ୍ୟା ଥିଲା କି ଧାନ ପଇସା ନ ପାଇବାରୁ ସେ ଆସିକି ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାକୁ ସେ ନେଇକି ତଦନ୍ତ କରିବା ପାଇଁ ଆଜି ମୁଁ ଏବଂ SCSO ରାୟଗଡ଼ା RMC ସେକ୍ରେଟାରୀ ଆମେ ଆସିଥିଲୁ। ଆଉ ତଦନ୍ତ କଲାବେଳୁ ଜାଣିବାକୁ ପାଇଲୁ ଯେ ସେ ଅଲରେଡି ଗତକାଲି ସୁଦ୍ଧା ତାଙ୍କ ସମସ୍ତ ପଇସା ପାଇଯାଇଛନ୍ତି। ତା ବ୍ୟତୀତ ଆହୁରି 157 ଜଣ ଚାଷୀ ଯେଉଁମାନେ ଧାନ ବିକିଥିଲେ ତାଙ୍କ ପଇସା ମଧ୍ୟ ପାଇଯାଇଛନ୍ତି। ଚାଷୀ ନେମାଲପୁରୀ ବାବୁ ଆଜି ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି ଆମ ପାଖରେ। ଆମେ ବି ଖୁସି, ସବୁ ଚାଷୀମାନେ ତାଙ୍କ ପଇସା ପାଇଛନ୍ତି। ଏମିତି ଆମେ ମିଲର ମାନଙ୍କୁ ଅନୁରୋଧ କରୁଛୁ ଯଥା ସମୟରେ ପାଡି ଲିଫ୍ଟ କରିବେ, ସବୁ ଚାଷୀମାନେ ତାଙ୍କ ପଇସା ପାଇପାରିବେ। ମିଲର ମାନେ ବି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। MD ବି ଧାନ କିଣା ସମ୍ପୂର୍ଣ୍ଣ ଭଲ ଭାବରେ RMC ଷ୍ଟାଫଙ୍କ ସହଯୋଗରେ ଚଲେଇଛନ୍ତି। ଧାନ କାମ ସୁରୁଖୁରୁରେ ଚାଲିବ ଆଗକୁ, ଏହା ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ। ମନା ବିଶକେଶନ ନେମାଲପୁରୀ ତୁଳିପଦର ଗ୍ରାମ କରପା ପଞ୍ଚାୟତ କଲ୍ୟାଣ ସିଂହପୁର ବ୍ଲକ ବୁଡାଗୁଡ଼ା ପଞ୍ଚାୟତରେ ଧାନ ଦେଇଥିଲୁ 19 ତାରିଖ ଦିନ। 19 ତାରିଖ ଧାନ ଦେଇଥିଲୁ। ମୋର ବାହାଘର ଥିଲା 7 ତାରିଖ ଦିନ। 7 ତାରିଖ ଦିନ ବାହାଘର ଥିଲା ଯେ ମୁଇଁ କୌଣସି ମତେ ପଇସା ପାଇ ପାରୁନଥିଲି। ତେଣୁକରି ଆମର ଅଜିତ ବାବୁକୁ ଯାଇକରି କହିବାରୁ ମୋର କାମଟା ସୁରୁଖୁରୁରେ ହେଇଯାଇଛି। କାଲି ମୁଁ ପଇସା ପାଇଲି, ମତେ ସେତିକି ଧନ୍ୟବାଦ ଦିଆଯାଉ।